ହରେ କୃଷ୍ଣ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଏକ ମୋ ସହିତ ଦୁଃଖ ଘଟଣା ଘଟିଯାଇଛି, ଯାହାକି ମୁଁ ବର୍ତ୍ତମାନ ଅଫିସରୁ ଫେରିଲା ସମୟରେ ରାସ୍ତା କଡ଼ରେ ଏକ ଆକ୍ସିଡେଣ୍ଟ ହେଲା। ବହୁତ ଦୁଃଖ ଲାଗିଲା ଦେଖିକି କି ଏକ ହେଲମେଟ ପାଇଁ ମଣିଷଟିର ଜୀବନ ଯାଉ ଯାଉ ବଞ୍ଚିଲା କି ତା କାନ ପାଖରେ ଏଇଠି ଫାଟି ଯାଇଛି ଆଉ ବ୍ଲଡ ବହିବାରେ ଲାଗିଛି। କଣ ହବ କଣ ନାହିଁ, ଆମ୍ବୁଲାନ୍ସ ଆସିଲା ପରେ ସେ ଲୋକଟି ହସ୍ପିଟାଲ ଗଲା। ଭଗବାନ କରନ୍ତୁ ତାଙ୍କର କିଛି ନ ହୁଏ। ପରିବାର ତାଙ୍କର ଥିବ, ପରିବାର ପ୍ରତି ଧ୍ୟାନ ବି ଦିଅନ୍ତୁ ଆଉ ରୋଜଗାର କରି ଏମିତି ପରିବାରର ସୁଖ ଦୁଃଖରେ ସାଥ ଦିଅନ୍ତୁ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜି ଏକ ରିକ୍ୱେଷ୍ଟ କରିବି, ଯଦି ସେ ଲୋକଟି ହେଲମେଟ ବ୍ୟବହାର କରିଥାନ୍ତା ତ ଆଜି ଆକ୍ସିଡେଣ୍ଟ ହେଇନଥାନ୍ତା। ଆକ୍ସିଡେଣ୍ଟ ହେଇଥିଲେ ମଧ୍ୟ ତାର ଏମିତି ସିରିୟସ୍ ହେଇନଥାନ୍ତା କି ରକ୍ତ ବାହାରିଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣ ହେଲମେଟ ବ୍ୟବହାର କରିବେ ତ ଆପଣଙ୍କର ମୁଣ୍ଡ ସେଫ୍ ରହିବ, ଓଠ ବି ସେଫ୍ ରହିବ ଆଉ ଆଖି ବି ଗ୍ଲାସ୍ ରହିଛି ହେଲମେଟରେ ସେଫ୍ ରହିବ, ନାକ ରହିବ, କାନ ରହିବ, ସବୁ କିଛି ଆପଣଙ୍କର ସେଫ୍ ହେଇପାରିବ। ଯେମିତି ବାହାରେ ନର୍ମାଲ ଆକ୍ସିଡେଣ୍ଟ ହେଲେ, ହାତ ଗୋଡ କିଛି ହେଲେ ଡକ୍ଟର ମାନେ କଣ କରିବେ ତ କିଛି ହେଇପାରେ। ଯଦି ବି ଆପଣଙ୍କର ମୁଣ୍ଡ ହେଲା ତ ବଞ୍ଚିବା ବହୁତ ଚାନ୍ସ କମ ଥାଏ। ସେଥିଲାଗି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସଦା ସର୍ବଦା ହେଲମେଟ ବ୍ୟବହାର କରନ୍ତୁ। ମୋର ସାଙ୍ଗ ଆଜି ଆମେ ଏବେ ବୁଲିବାକୁ ଯାଉ, ଏ ପୋଲିସ ଚେକିଂ ବର୍ତ୍ତମାନ ହଉନି, କଣ ହେଲମେଟ ନବା? ଆରେ ଭାଇ, ଆଉ ଅନ୍ୟ ପ୍ରାୟ ସାଙ୍ଗମାନେ ବି କହିଥାନ୍ତି, ସାଙ୍ଗମାନେ, ମୋର ବାଳ ଉପୁଡୁଛି, ଏମିତି ହେଲମେଟ ଦେଲା ବେଳକୁ ଗରମରେ ଝାଳେଇକି ବାଳ ଉପୁଡୁଛି। ଆରେ ମୁଁ ବି ପ୍ରାୟ ସାଙ୍ଗମାନେ କହିଥାଏ, ସିନା ମୁଣ୍ଡ ଥିଲେ ବାଳ ରହିବ। ଯଦି ଆକ୍ସିଡେଣ୍ଟରେ ମୁଣ୍ଡ ନ ରହିବ ଆଉ ଯଦି ପୋଲିସ ଚେକିଂ ମାତ୍ର 5,000 ଟଙ୍କା ଡରରେ ଆମେ ଯଦି ହେଲମେଟ ଦବା, ତ ସେଇ 5,000 ଟଙ୍କା ପୋଲିସ ହିଁ ନ ଦେଇ ଆମେ ଯଦି ସେଇ 5,000 ଟଙ୍କାର ହେଲମେଟ କିଣିକି ଆମେ ନିଜେ ବ୍ୟବହାର କରିବା ଆଉ ଆମ ପରିବାରକୁ ସୁରକ୍ଷିତ ରଖିବା ସହିତ ଆମେ ମଧ୍ୟ ସୁରକ୍ଷିତ ହବା, ତ କେତେ ଖୁସିର କଥା ଆପଣମାନେ କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏକ ମୋବାଇଲ ୟୁଜ କରୁଛି। ମୋବାଇଲ ପଛରେ ବ୍ୟାକ୍ କଭର, ସାମ୍ନାରେ ମଧ୍ୟ ଗ୍ଲାସ ରହିଛି। ଆପଣମାନେ ମଧ୍ୟ ମୋବାଇଲ ୟୁଜ କରୁଥିବେ, ଗ୍ଲାସ ଥିବ ଆଉ ବ୍ୟାକ୍ କଭର ବି ପକେଇଥିବେ। ଆମେ ଯଦି ଗୋଟେ 10,000 ଟଙ୍କା, 15,000 ଟଙ୍କାର ମୋବାଇଲ ଧରି ଯଦି ବ୍ୟାକ୍ କଭର ଆଉ ଫ୍ରଣ୍ଟ ଗ୍ଲାସ ୟୁଜ କରୁଛନ୍ତି, 1,000 ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତ ଆମ ମଣିଷର ମୁଣ୍ଡର ମୂଲ୍ୟ କଣ ଏତେ ଶସ୍ତା? ମାତ୍ର 1,000 ଟଙ୍କା ଦେଇକି ଆମେ ଗୋଟେ ହେଲମେଟ କିଣି କରିପାରୁନାହାନ୍ତି ତ ଆପଣ ମାନଙ୍କର ପରିବାରକୁ ଏତେ ବିପଦକୁ ଠେଲି ଦଉଛନ୍ତି। ସାର୍, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସଦା ସର୍ବଦା ହେଲମେଟ ବ୍ୟବହାର କରନ୍ତୁ ଆଉ ସୁରକ୍ଷିତରେ ଜୀବନ ବିତାନ୍ତୁ। ଆପଣ ସୁରକ୍ଷିତ ରହିବା ସହିତ ଆପଣଙ୍କ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଏକ ନୂଆ ବ୍ଲଗରେ। ସାଙ୍ଗମାନେ, ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ଭିଡିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଅନ୍ୟ ସାଙ୍ଗସାଥି ମାନଙ୍କୁ ସେୟାର କରିବେ। କାରଣ ଏଇ ଯୋଉ ଭିଡିଓଟି ମୁଁ ବହୁତ ୟୁଜଫୁଲ ଭିଡିଓ ରହିଛି, ସମସ୍ତଙ୍କ ପାଖରେ ପହଞ୍ଚିଲେ ପ୍ରାୟ 100 ଜଣରୁ ଜଣେ ଦି ଜଣ ତ ମଧ୍ୟ ହେଲମେଟ ବ୍ୟବହାର କରିବେ ଆଉ ତାଙ୍କ ପରିବାରକୁ ମଧ୍ୟ ସେ ମଧ୍ୟ ସୁରକ୍ଷିତରେ ରଖିପାରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।